ସ୍ୱପ୍ନ ଥିଲା ଭଙ୍ଗା କୁଡ଼ିଆ ବଦଳରେ ସରକାରୀ ଯୋଜନାରେ ନିଜ ପାଇଁ ଘର ଖଣ୍ଡେ କରିବେ, ବୁଢ଼ୀ ବୟସରେ ମା ମୁଣ୍ଡକୁ ଛାତଟିଏ ଦେବେ। ହେଲେ ଦୀର୍ଘ 5 ବର୍ଷ କାଳ ସରକାର ବାହାଦୁରଙ୍କ ପାଖରେ ଗୁହାରି କରି କରି ନିରାଶ ହେବା ପରେ ଶେଷରେ ନିଜ ଭଙ୍ଗା କୁଡ଼ିଆରେ ଦେହରେ କିରୋସିନି ଢାଳି ଆତ୍ମହତ୍ୟା କରିଦେଲା ଜଣେ ହତଭାଗା ପୁଅ। ଆମ ବ୍ୟବସ୍ଥାର ପାରିବା ପଣିଆ ଉପରେ ପୁଣି ଏକ ବିରାଟ ପ୍ରଶ୍ନ ଚିହ୍ନ ଠିଆ କରି ନୟାଗଡ଼ ଜିଲ୍ଲା ଦଶପଲା ଏନ୍ଏସିରୁ ଆସିଛି ଏମିତି ଏକ ସାଂଘାତିକ ଅଭିଯୋଗ। ତତେ କାଇ ପେଟ ବଡ଼ କଲି ରେ ଟୁନିଆ, ହେଇନଥିଲି ରେ। ମା ଆଖିର ଲୁହ ପୋଛି ପାରିଲେନି ବୋଲି ସବୁଦିନ ପାଇଁ ନିଜ ଆଖିକୁ ନିଜେ ବୁଜିଦେଲେ ଶରତ। ହେଲେ ମା ସେବେ କାନ୍ଦୁଥିଲା ଆଉ ଏବେ ବି କାନ୍ଦୁଛି। ପୁଅ ଯେଉଁଠି ନିଜ ଦେହକୁ ଜାଳିଦେବାର ଉଦ୍ୟମ କରିଥିଲା, ସେଇ ଅଧାପୋଡ଼ା ଦରବ ଅଣ୍ଡାଳି ବାହୁନି ବାହୁନି କହୁଛି, ଏ ତୁ କ'ଣ କଲୁ ରେ ଟୁନିଆ, ଏ ତୁ କ'ଣ କଲୁ? କ'ଣ କଲୁ ରେ ଟୁନିଆ, ମତେ ସାଇଥିଲୁ ଏତେ ଦୁଃଖରେ, ମତେ କ'ଣ କଲୁ? ତା ପାଖରେ ଛାଡ଼ି ଦେଇକିରି ଗଲୁ। ଦଶପଲା ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡରେ ଏହି ଭଙ୍ଗା କୁଡ଼ିଆରେ ନିଜ ମା ସହ ରହୁଥିଲେ ଶରତ ପାଣି। ବୁଢ଼ୀ ମାର ଅଲିଅଳ ଟୁନିଆ ଉଚ୍ଚ ଶିକ୍ଷିତ, ହେଲେ ଗରିବୀ ଜ୍ୱାଳା ତାଙ୍କୁ ସବୁବେଳେ ଜାଳୁଥିଲା। ଅଭିଯୋଗ ହେଉଛି, 2013 ଫାଇଲିନ୍ ବାତ୍ୟାରେ ଘର ଖଣ୍ଡିକ ଭାଙ୍ଗିଯିବା ପରେ ଆହୁରି ହତାଶ ହୋଇପଡ଼ିଥିଲେ ସେ। ଘରଟିଏ କରିବା ସମ୍ବଳ ନଥିଲା, ତେଣୁ ଏଥିପାଇଁ ସରକାରୀ କଳ ପାଖରେ ବହୁବାର ଆବେଦନ କରିଥିଲେ, ସ୍ଥାନୀୟ ବିଧାୟକଙ୍କଠୁ ନେଇ ଜିଲ୍ଲାପାଳ, ଏନ୍ଏସି ସବୁଠି। ହେଲେ ସବୁଠୁ ନିରାଶ ହେବା ପରେ ମାନସିକ ଭାରସାମ୍ୟ ହରାଇ ଗତ 2 ତାରିଖରେ ଏହି ଭଙ୍ଗା ଘର ଭିତରେ ନିଜ ଦେହରେ ନିଆଁ ଲଗାଇଦେଲେ ଶରତ। ଗତକାଲି କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଗଲା। କ'ଣ ହେଲା, ଯେଉଁ ବାତ୍ୟା ହେଲା, ଘର ଦ୍ୱାର ସବୁ ଭାଙ୍ଗିଗଲା। ସେ ମଧ୍ୟ ଦୌଡ଼ି ଦୌଡ଼ି ଯାହାକୁ ଯାହା ଗୁହାରି କଲା, କଲେକ୍ଟର, ମନ୍ତ୍ରୀ ଫନ୍ତ୍ରୀ ସମସ୍ତଙ୍କୁ ଗୁହାରି କରୁଛି, କିଛି ହେଲାନି। ଦଶପଲା ବ୍ଲକ ବିଡ଼ିଓ, ଏନ୍ଇସି ଅଫିସ ଆଉ ଜିଲ୍ଲାପାଳଙ୍କୁ, ମାନବାଧିକାର କମିଶନର ପର୍ଯ୍ୟନ୍ତ ସେ ଲେଖିକି ଦେଇଛି। କେହି ଯେତେବେଳେ ନ ଶୁଣିଲେ କିରୋସିନି ଢାଳିକି ଆତ୍ମହତ୍ୟା କରିଛି। ଆଉ ଘର ଖଣ୍ଡେ ପାଇଁ ଶରତ ଜୀବନ ଦେବା ପରେ ଏବେ ଆରମ୍ଭ ହୋଇଛି ତନାଘନା। ଏନ୍ଏସି ଅଧ୍ୟକ୍ଷା କହିଛନ୍ତି, ଶରତ କିମ୍ବା ତାଙ୍କ ମା କେବେ ବି ଘର ପାଇଁ ଆବେଦନ କରିନାହାନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ହେବ। କଲେକ୍ଟର ଦେଇଥାଇପାରନ୍ତି, ମୁଁ ସେଥିରେ ମନା କରୁନି, କିନ୍ତୁ ଆମ ପାଖକୁ ଆପ୍ଲିକେସନ୍ ଆସିନି। ଆମେ ଆପ୍ଲିକେସନ୍ ବିନା ଆପ୍ଲିକେସନ୍ କେମିତି ଘର ଦେବୁ? ତାଙ୍କର ଯଦି ଏଲିଜିବିଲିଟି ଥାଇକି ତାଙ୍କୁ କିଏ ସେଇଥିରୁ ବଞ୍ଚିତ କରିଥିବ, ନିଶ୍ଚିତ ଭାବେ ସେଇଟା ତଦନ୍ତ ସାପେକ୍ଷ, ତାକୁ ତଦନ୍ତ କରିକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ହେଲେ ବିଭିନ୍ନ ସମୟରେ ଶରତ କରିଥିବା ଆବେଦନ, ଗୁହାରିର ଏ ତଥ୍ୟ ସବୁ ଆମ ବ୍ୟବସ୍ଥା, ସରକାରୀ କଳର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଠିଆ କରିଛି। ଫାଇଲିନ୍ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସଫଳତା ନେଇ ଜାତିସଂଘରୁ ପୁରସ୍କୃତ ହୋଇଛନ୍ତି ରାଜ୍ୟ ସରକାର। ଅସଲ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଏହାର ନଗ୍ନ ଉଦାହରଣ ହେଉଛି ଶରତ ପାଣିଙ୍କ ଆତ୍ମହତ୍ୟା। ଏହି ଘଟଣା ଦର୍ଶାଉଛି ରାଜ୍ୟ ସରକାରଙ୍କ ଫାଇଲିନ୍ ପରିଚାଳନାର ରୂପ। ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବ, ଓଟିଭି।